ନମସ୍କାର। ଅନେକ ଅନିଶ୍ଚିତତା ସତ୍ତ୍ୱେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ରଥ ଗଢ଼ିଲା କାଳିଆର ଇଚ୍ଛା। ଆମେ ସମସ୍ତେ ଦୀର୍ଘ ଦିନ ହେବ ଦେଖିଆସୁଛେ କେଉଁମାନେ ଷଡ଼ଯନ୍ତ୍ର କରିଥିଲେ ରଥ ନ ଚଳାଇ ଦେବା ପାଇଁ କି, ଆଉ ୟା ପଛରେ କ'ଣ କ'ଣ ସବୁ ଘଟଣାବଳୀ ଘଟିଥିଲା। ଏ ଭିତରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯୋଡ଼ିଏ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି, ଗୋଟେ ଜୁନ୍ 18 ତାରିଖରେ ଆଉ ଗୋଟେ ଜୁନ୍ 22 ତାରିଖରେ। 18 ତାରିଖରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ କରୋନା ମହାମାରୀ ଯୋଗୁଁ ଭିଡ଼ ହୋଇଯିବ ଏବଂ ରଥ ଚାଲିପାରିବ ନାହିଁ। ଆଉ ଜୁନ୍ 22ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ବିନା ଭକ୍ତରେ ରଥଯାତ୍ରା ହୋଇପାରିବ। ୟା ପଛର କ'ଣ ରହସ୍ୟ ଆମେ ଦେଖିବା। ମୋ ପାଖରେ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ରହିଛି ସ୍ପଷ୍ଟ ଭାବରେ। 22 ତାରିଖ ଦିନ ଯେଉଁ ଜଜମେଣ୍ଟ ଆସିଲା ସେଥିରେ ମାନ୍ୟବର ସୁପ୍ରିମକୋର୍ଟ କହୁଛନ୍ତି, ବିଫୋର୍ ୱି ପାସ୍ଡ ଆୱର ଅର୍ଲିୟର ଅର୍ଡର ୱି ହାଡ୍ ସଜେଷ୍ଟେଡ୍ ଟୁ ଦ ପାର୍ଟିଜ୍ ଦାଟ୍ ଦ ପ୍ରୋସେସନ୍ ଅଫ୍ ଚାରିଏଟ୍ସ ରଥଯାତ୍ରା ଇଟ୍ସେଲ୍ଫ କୁଡ୍ ବି ଆଲାଉଡ୍ ଟୁ ପ୍ରୋସିଡ୍, ହାଉଏଭର ୱିଦାଉଟ୍ ଦ ଜେନେରାଲ କଂଗ୍ରିଗେସନ୍ ୱିଚ୍ ପାର୍ଟିସିପେଟ୍ସ ଇନ୍ ଦିସ୍ ଯାତ୍ରା। ୱି ୱର୍ ଇନ୍ଫର୍ମଡ୍ ଦାଟ୍ ଇଟ୍ ୱୁଡ୍ ବି ୱେଲ୍ ନାଇ ଇମ୍ପସିବଲ୍ ଟୁ ଏନ୍ସିଓର ଦାଟ୍ ଦେର୍ ଇଜ୍ ନୋ କଂଗ୍ରିଗେସନ୍। ଦ କୋର୍ଟ ୱାଜ୍ ଦେର୍ଫୋର୍ ଲେଫ୍ଟ ୱିତ୍ ନୋ ଅପ୍ସନ୍ ବଟ୍ ଟୁ ଗ୍ରାଣ୍ଟ ଆଣ୍ଡ ଇଞ୍ଜଙ୍କ୍ସନ୍ ରିଷ୍ଟ୍ରେନିଂ ଦ ରଥଯାତ୍ରା ଇଟ୍ସେଲ୍ଫ। ମାନେ ସ୍ପଷ୍ଟ ଭାବରେ ମାନ୍ୟବର ସୁପ୍ରିମକୋର୍ଟ କହୁଛନ୍ତି, ଆମେ 18 ତାରିଖ ଜଜମେଣ୍ଟ ପୂର୍ବରୁ ଯେଉଁ ହିୟରିଂ ହେଲା ସେତେବେଳେ ମଧ୍ୟ ସଜେଷ୍ଟ କରିଥିଲୁ ଯେ ବିନା ଭକ୍ତରେ ରଥଯାତ୍ରା ହଉ, କିନ୍ତୁ ଆମକୁ କୁହାଗଲା ଯେ ଲୋକ ସମାଗମକୁ କଣ୍ଟ୍ରୋଲ କରି ହେବ ନାହିଁ ଏବଂ ରଥଯାତ୍ରା ବନ୍ଦ କରାଯାଉ। ତେଣୁ ସ୍ପଷ୍ଟ ଭାବରେ ସୁପ୍ରିମକୋର୍ଟ ଇଚ୍ଛା ଥିଲେ ମଧ୍ୟ ବାଧ୍ୟ ହୋଇକରି ରାଜ୍ୟ ସରକାରଙ୍କର ଯୁକ୍ତି ଆଗରେ ମୁଣ୍ଡ ନୁଆଁଇଥିଲେ ଏବଂ ରଥଯାତ୍ରାକୁ ବନ୍ଦ କରିଥିଲେ। ହେଲେ କାଳିଆର ଲୀଳା, ତାକୁ କିଏ ଅଟକେଇ ପାରିବ? ଅଗଣିତ ଭକ୍ତଙ୍କର ଡାକ ଜଗନ୍ନାଥ ମହାପ୍ରଭୁ ଶୁଣିଲେ। ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।